ଆଜିର ରେସିପି ଦହି ମାଛ। ପ୍ରଥମେ କଡ଼ାଇରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳା ହେଇଥିବା ମାଛକୁ ଭଲ ଭାବରେ ଭାଜି ନେବା। ଦହି ମସଲା ପାଇଁ ଗୋଟେ ବାଉଲରେ 4 ଚାମଚ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ସୋରିଷ ବଟା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମାଛଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଇଯାଇଛି। ତ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ କଡ଼ାଇରେ କିଛି ପିଆଜ ଦେଇ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ଟମାଟୋ, ଲୁଣ ଦେଇ ମସଲାଟିକୁ ଭଲ ଭାବରେ କଷିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଲୋ କରି ଦହି ମସଲାଟିକୁ ଭଲ ଭାବରେ କଷିବା। ସେଥିରେ ଆବଶ୍ୟକ ଅନୁସାରେ କିଛି ପାଣି ଦେଇ ମସଲାଟିକୁ ଫୁଟିଗଲା ପର୍ଯ୍ୟନ୍ତ ଫୁଟେଇବା। ଏବେ ସେଥିରେ ଭଜା ହେଇଥିବା ମାଛକୁ ଛାଡ଼ିବା। ତାକୁ 5ରୁ 10 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ମାଛ। ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। Thank you.